ସେଇଟା ବିଚାରାଧୀନ ଅଛି, ସେଇଟା ବିଚାରାଧୀନ ଅବସ୍ଥାରେ ସେଥିରେ ମୁଁ କ'ଣ କହିପାରିବି? ମାନ୍ୟବର ବିଚାରପତିଙ୍କ ଅଧୀନରେ ଅଛି, ବିଚାରପତି ଯାହା ନିଷ୍ପତ୍ତି ନେବେ ସେଇଟା ତ ସତ୍ୟତା ଆସିବ, ସେଇଟା ମୁଁ କେମିତି ଚାପ ପକାଇ ପାରିବି? ବିଚାରଧୀନଙ୍କ ଉପରେ ମୁଁ କିଏ? ମୁଁ କେମିତି ଚାପ ପକାଇବି? ସିଏ କ'ଣ ଅଭିଯୋଗ ଆଣିଛନ୍ତି ସେଇଟା ମୁଁ ବି ଠିକ୍ ସେ ଜାଣିନି। ବିଚାରପତି ସେଟାଙ୍କୁ ଇନଭେଷ୍ଟିଗେସନ୍ ଚାଲିଛି, ଇନଭେଷ୍ଟିଗେସନ୍ ଚାଲିଛି, ଇନଭେଷ୍ଟିଗେସନ୍ ପରେ ଜଣାପଡ଼ିବ। ସେ ବିଷୟରେ ମୁଁ କହିପାରିବି।